ବିକାଶର ବହୁ ଦୂରରେ ଲଦ୍ରୀ ଗାଁ, ଏହୁଛି ସରକାରଙ୍କ ବିକାଶର ନଗ୍ନ ଚିତ୍ର। ଷ୍ଟ୍ରେଚର ପାଲଟିଛି ଏଠି ରୋଗୀଙ୍କ ଭରସା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଏସ୍ ପେଣ୍ଡିଲି ପଞ୍ଚାୟତର ଲଦ୍ରୀ ଗ୍ରାମର ଦୃଶ୍ୟ। ପାହାଡ଼ ପର୍ବତ ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ, ଆଉ ଗାଁକୁ ଯିବାକୁ ହେଲେ ଏହି ଅଙ୍କାବଙ୍କା ପଥୁରିଆ ରାସ୍ତା ହିଁ ଏକମାତ୍ର ଭରସା। ଗାଁରେ ବସବାସ କରନ୍ତି ପ୍ରାୟ 50 ପରିବାର। ଜୀବିକା କହିଲେ ବନ୍ୟଜାତ ଦ୍ରବ୍ୟ ବିକ୍ରି କରି ଏମାନେ ଚଳନ୍ତି। ଆଉ ଏହି ଗାଁର ଦୃଶ୍ୟ ହିଁ ବୟନ କରୁଛି ସରକାରଙ୍କ ବିକାଶର ବାସ୍ତବତା। ଆମ ଗାଁ ଅସୁବିଧା କହିଲେ ଆଜ୍ଞା, ପୃଥିବୀରେ କୌଣସି ଗାଁରେ ନଥିବ। ରାସ୍ତାର ଅବସ୍ଥା ଆପଣ ତ ଏବେ ଆସିଥିବେ ଦେଖିଥିବେ, କେତେବେଳେ ଯଦି ପେସେଣ୍ଟକୁ ନେଇକି ଯାଉଛୁ ସେ ରାସ୍ତାରେ ସାଇକେଲ ଦେଇ ନେଲେ ବି ବିପଦ ଅଛି। କୌଣସି ସରକାର ବି ଆଖି ବୁଝିକି ଅଛନ୍ତି, ଦେଖିପାରୁନା। ପାଣି ପାଇଁ ଯାଉଛୁ ଆମେ ପାଖାପାଖି 3 କିଲୋମିଟର ହବ, ଆଉ ଖରା ମାସ ତ ଆଜ୍ଞା ଆମେ ପୁରା ଶୁକ୍ରବାଜୁ, ମାନେ ଏଠୁ ଶୁକ୍ରବାଜୁ ଗଲାବେଳକୁ 5 କିଲୋମିଟର ହବ, ସେଠୁ ପାଣି ଆଣି ପିଉଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି କଥା ନ କହିବା ଭଲ। ସରକାରଙ୍କ କୌଣସି ଜନକଲ୍ୟାଣ କାର୍ଯ୍ୟ ଏଠାରେ ଫେଲ୍ ମାରିଛି। ପାନୀୟ ଜଳ ସୁବିଧା ପାଇଁ ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର। ବହୁ ଦୂରରେ ରହିଥିବା ନଳକୂପ ପାଣି ଏମାନଙ୍କ ପାଇଁ ସାହାରା ପାଲଟିଛି, ଆଉ ଏ ପାଣି ବ୍ୟବହାର କରି ଲୋକେ ଜୀବନ କାଟୁଛନ୍ତି। ବହୁ ବର୍ଷ ପୂର୍ବେ ଗାଁରେ ଏକ ନଳକୂପ ଖନନ କରାଯାଇଥିଲା, ହେଲେ ତାହା ବି ଏବେ ମରାମତି ଅଭାବରୁ ଅଚଳ। ଆଉ ପାଣି ପାଇଁ ପ୍ରଶାସନକୁ ଗ୍ରାମବାସୀ ଜଣାଇଲେ କ'ଣ କହୁଛନ୍ତି ଶୁଣନ୍ତୁ। ପାଣି ଅସୁବିଧା, ଆଉ ପାଣି ପାଇଁ ଦାବି ପୂରଣ କଲେ ନାହିଁ କି, ତମ ଗାଁ ରାସ୍ତା ନାହିଁ, ଆଉ ପାଣି କେମିତି ଚକଳ ହବ, କୁଆଡ଼ୁ ଭୂଇଁ ଆଣିଦେବୁ, ଏକଥା କହୁଛନ୍ତି। ବିଡ଼ ସାର୍ ପଚାରିଲେ ଏମିତି ଏକା, ଆଉ ଜେଇ ସାର୍ ପଚାରିଲେ ସେମିତିକା, ସରପଞ୍ଚ ପଚାରିଲେ ସେମିତିକା, କିଏ ବି ଗ୍ରହଣ କରୁନାହାନ୍ତି। ଆଉ ପେସେଣ୍ଟକୁ ନେଇଗଲେ ନାହିଁ କି ଅସୁବିଧା, ଡାକ୍ତରମାନଙ୍କୁ କୋଡ଼ା କି ରିପୋର୍ଟ କହିଲେ ନାହିଁ କି ଭୂଇଁ କାଣ ବୋଲୁଛନ୍ତି ଆଜ୍ଞା, ଭୂଇଁ କାଣିଲା ବେଳକୁ ସେମିତି ଅସୁବିଧା ହେଇଯାଉଛି। ଆଉ ଡେଲିଭରି ମା ମାନଙ୍କୁ ମଧ୍ୟ ବୁଇଁକି ନେଲେ ମଧ୍ୟ ସେମିତି ବାଟରେ ଅସୁବିଧା ହେଇକି ଡେଲିଭରି ହେଇକି ଅସୁବିଧା ହେଇଯାଉଛି। ସେମିତି ଅସୁବିଧା ଦୁଃଖରେ ଆମେ ଅଛୁ ଆଜ୍ଞା, ଏତେ ବର୍ଷ ହେଲା ଏତେ ଯୋଜନା ହେଲା, ଆଉ କିଛି ଆମ ଉପରେ ସରକାର ନିର୍ଭର କିଛି ନେଉନାହାନ୍ତି ଆଜ୍ଞା। ପାଣି ଅସୁବିଧା ଆଜ୍ଞା, ପାଣି ମିଳୁନାହିଁ, ଖରା ମାସରେ ହେଲେ ତ ପାଖ ପ୍ରଶା ଗାଁ ଯାଇକି ବଞ୍ଚୁ, ବୋରିଂ ଗୋଟିଏ କଲା ସିନା ବୋରିଂ କାମ ଦେଉନାହିଁ, ଟୁପେ ପାଣି ବାହାରୁନାହାନ୍ତି, ହେଲେ କି ସମୟରେ ଆମେ ଏଇଟା ବଞ୍ଚି ହେବ, ଏତେ 42 ଘର ଲୋକ ଅଛୁ ଆଉ କିଛି ଉନ୍ନତ ହେଉନାହାନ୍ତି। ଆଉ ତାପରେ ପାଣି ପାଇଁ ବୋଲିକି ରାକା ଲୋକ କେତେ ଲୋକ ନଷ୍ଟ ହେଇଯାଉଛି। ସ୍ୱାଧୀନତାର 7 ଶତାବ୍ଦୀ ପରେ ମଧ୍ୟ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୌଳିକ ସୁବିଧାରୁ ବଞ୍ଚିତ ଲୁଦ୍ରୁ ଗ୍ରାମବାସୀ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଲୁଦ୍ରୁ ଗ୍ରାମରେ ପହଞ୍ଚି ପାରୁନି ପ୍ରଶାସନ, କ'ଣ ପାଇଁ ଏଠାରେ ବିକାଶ ହେଉଛି 7 ସପନ। ତେବେ ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ ଓ ସରକାର, ତାହା ଦେଖିବାକୁ ବାକି ରହିଲା। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ୍ ନ୍ୟୁଜ୍।